29ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଡିଜିପି ସମ୍ମିଳନୀ। ମାଓ ମୁକାବିଲା ହେବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଗଦେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ସବୁ ରାଜ୍ୟର ଡିଜିପିଙ୍କ ସହ ଯୋଗଦେବେ କେନ୍ଦ୍ର ସୁରକ୍ଷା ଏଜେନ୍ସିର ସଦସ୍ୟ। ପୂର୍ବରୁ ଦିଲ୍ଲୀରେ ବସୁଥିଲା ବୈଠକ, ମୋଦି ସରକାର ସମୟରେ ରାଜ୍ୟମାନଙ୍କରେ ବି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କାଲିଠୁ ବରଗଡରୁ ଆରମ୍ଭ ହେବ ଧାନ କିଣାର ମହାପର୍ବ। କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। 3100 ଧାନ କ୍ୱିଣ୍ଟାଲର ପ୍ରତିଶ୍ରୁତି, ଗତ ନିର୍ବାଚନରେ ଥିଲା ଗେମ୍ ଚେଞ୍ଜର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଲେ କେମିତି ଦଲାଲ ମୁକ୍ତ ହେବ ମଣ୍ଡି, ସେ ନେଇ ଦିଆଯାଇଛି ଧ୍ୟାନ। ମଣ୍ଡିରେ ଶୌଚାଳୟଠାରୁ ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ସୁବିଧା କରାଯାଇଥିବା ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ନୂଆ ରୂପରେ ମଣ୍ଡି ପ୍ରସ୍ତୁତ। ଭୋଟ ଜିହାଦ ବିରୋଧରେ ଧର୍ମ ଯୁଦ୍ଧ, ନିର୍ବାଚନରେ ଧାର୍ମିକ ଧ୍ରୁବୀକରଣକୁ ନେଇ ଘମାସନ। କ୍ଷମତା ହାସଲ ପାଇଁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ମହାସଂଗ୍ରାମ। ଭୋଟ ଜିହାଦକୁ ନେଇ ମୁହାଁମୁହିଁ ମହାୟୁତି ଓ ମହାବିକାଶ ଘାଡ଼ି। ଉଜ୍ଜଳ ଭବିଷ୍ୟତ ପାଇଁ ଏକ ହେବାକୁ ସନ୍ଥ ସମାଜର ଆହ୍ୱାନ, ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଏକ ତୋ ସେଫ୍। ଓଡ଼ିଶା ଗସ୍ତର ତୃତୀୟ ଦିନରେ ଦେବଗଡ଼କୁ 40 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 4 କୋଟି 12 ଲକ୍ଷର ଦୁଗ୍ଧ ଶୀତଳୀକରଣ ପ୍ରକଳ୍ପର କଲେ ଉଦ୍ଘାଟନ। କହିଲେ ସବୁ ପଞ୍ଚାୟତରେ ଗଠନ ହେବ ଦୁଗ୍ଧ ସମବାୟ ସମିତି। ସମ୍ବଲପୁର ଗୋଶାଳାସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟର କରାଯିବ ସମ୍ପ୍ରସାରଣ। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ନିଃଶୁଳ୍କ ଡାୟାଲିସିସ୍ ସେବା ଶୁଭାରମ୍ଭ। ସମ୍ବଲପୁର ବିଦ୍ୟୁତ୍ ଆଘାତରେ 3 ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, 3 ବନ କର୍ମଚାରୀ ନିଲମ୍ବିତ। 2 ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏବଂ ଆକ୍ସନ୍। 4 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଗିରଫ, ଜଣେ ଫେରାର। ହାଇକୋର୍ଟ ନିଜ ଆଡ଼ୁ କଲେ ଜନସ୍ୱାର୍ଥ ମାମଲା ଦାୟର। ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ଜବାବ ତଲବ। ବଢ଼ୁଥିବା ହାତୀ ମୃତ୍ୟୁ ନେଇ ଜଙ୍ଗଲ ମନ୍ତ୍ରୀଙ୍କ ଉଦ୍ବେଗ। ୧୯ତମ G20 ସମ୍ମିଳନୀର ଦ୍ୱିତୀୟ ଦିନରେ ୟୁକେ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ଥିକ ଅନିୟମିତତା କରିଥିବା 2 ପଳାତକ ନୀରବ ମୋଦି ଓ ବିଜୟ ମାଲ୍ୟାଙ୍କୁ ବ୍ରିଟେନ୍ରୁ ଭାରତ ପ୍ରତ୍ୟାବର୍ତ୍ତନ ନେଇ ଆଲୋଚନା। ଆସୁଛି ଆଉ ଏକ ଲଘୁଚାପ। 21 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଅଧିକ ଘନୀଭୂତ ହୋଇ 23ରେ ନେବ ଲଘୁଚାପର ରୂପ। ଆଗାମୀ 5 ଦିନ ଯାଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।